ସାମିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ, ଟ୍ୱିଟ୍ କରି ମହମ୍ମଦ ସାମିଙ୍କୁ ଭୁରି ଭୁରି ପ୍ରଶଂସା କଲେ ମୋଦି। ଅନେକ କଥା କହିଛନ୍ତି ମୋଦି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଭାରତ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ବିଶ୍ୱକପ୍ 2023ର ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ମହମ୍ମଦ ସାମି ଚମତ୍କାର ବୋଲିଂ କରି 7ଟି ୱିକେଟ୍ ନେଇଥିଲେ। କେବଳ ସେତିକି ନୁହେଁ, ଚଳିତ ବର୍ଷର ବିଶ୍ୱକପ୍ରେ ସାମି 6ଟି ମ୍ୟାଚ୍ରେ 23 ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ ଦି ମ୍ୟାଚ୍ ପ୍ରଦାନ କରାଯାଇଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବ୍ୟାଟିଂ କରି 397 ରନ୍ ସ୍କୋର କରିଥିଲା। ଏହି ସ୍କୋରକୁ ପଛରେ ପକାଇ ନ୍ୟୁଜିଲାଣ୍ଡ ଦଳ 327 ରନ୍ ପାଇଁ ହାରିଥିଲା। ବିଶ୍ୱକପ୍ରେ ଭାରତୀୟ ଦଳର ଏହା କ୍ରମାଗତ 10ମ ବିଜୟ ଥିଲା, ଆଉ ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଭାରତର ବିଜୟକୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଙ୍କ ବୋଲିଂକୁ ଉଚ୍ଚ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି ଯେ ଉଜ୍ଜ୍ୱଳ ବ୍ୟକ୍ତିଗତ ପ୍ରଦର୍ଶନ ହେତୁ ସେମିଫାଇନାଲ ଅଧିକ ସ୍ୱତନ୍ତ୍ର ହୋଇପାରିଛି। ମହମ୍ମଦ ସାମିଙ୍କ ଚମତ୍କାର ବୋଲିଂ ଭବିଷ୍ୟତ ପିଢ଼ି କ୍ରିକେଟ୍ ପ୍ରେମୀଙ୍କ ଦ୍ୱାରା ସ୍ମରଣୀୟ ହେବ। ଭଲ ଖେଳିଛନ୍ତି ସାମି। ସାମିଙ୍କ ଏଭଳି ପ୍ରଦର୍ଶନ ପାଇଁ ସେ ଏବେ ଚର୍ଚ୍ଚାରେ, ଆଉ ଇଣ୍ଡିଆ ଫାଇନାଲରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।